ଆଜି ଗୋଟେ ଗପ ଶୁଣିବ? ଆଜ୍ଞା ଦିଦି। ଠିକ ଅଛି। ଗପ କେମିତି ଲାଗିଲା ତାପରେ ଗପ ଶୁଣିଲା ପରେ କହିବ। ଠିକ ଅଛି, ଆରମ୍ଭ କରୁଛି। ଦିନେ ଗୋଟେ ଚଢ଼େଇକି ବହୁତ ଶୋଷ ଲାଗିଲା। ଶୋଷ ଲାଗିଲା, ସେ ଯାଉ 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 ବାଟରେ ଗୋଟେ ପୋଖରୀକୁ ଦେଖିଲା। ପୋଖରୀକୁ ଦେଖିଲା। ତାହେଲେ ସେ କ'ଣ କରୁଥିବ? ପାଣି ପିଇବାକୁ ଯାଇଥିବ। ଯାଇଥିବ ନା ନାଇଁ? ଆଜ୍ଞା ଦିଦି। ପାଣି ପିଇବାକୁ ଗଲା। ପାଣି ପିଉ ପିଉ ସେ ସେ ପୋଖରୀରେ ବୁଡ଼ିଗଲା। ବୁଡ଼ିଗଲା, ବୁଡ଼ି ଯାଇଛି ଯେତେବେଳେ, ସେ ଆଉ ପାଣିରୁ ବାହାରି ପାରିଲା ନାହିଁ। ନାହିଁ। ସେଇ ବାଟ ଦେଇ ଗୋଟେ ବିଲେଇଟିଏ ଯାଉଥିଲା। ସେ ବିଲେଇକୁ ସାହାଯ୍ୟ ମାଗିଲା। ବିଲେଇକୁ କ'ଣ ସାହାଯ୍ୟ ମାଗିଥିବ? ମତେ ପାଣିରୁ କାଢ଼। ମାନେ ପାଣିରୁ ମତେ ଟିକେ କାଢ଼ିଦିଅ, ମୋ ଜୀବନଟା ବଞ୍ଚିଯିବ। ବିଲେଇ କିନ୍ତୁ କହିଲା, ମୁଁ ତୁମକୁ ପାଣିରୁ କାଢ଼ିଦେବି, କିନ୍ତୁ ଗୋଟେ ସର୍ତ୍ତ ଅଛି। ମୁଁ କାଢ଼ିଲା ପରେ ତମକୁ ଖାଇବି। ଚଢ଼େଇଟି କହିଲା, ଠିକ ଅଛି, ପ୍ରଥମେ ମୋତେ ପାଣିରୁ କାଢ଼ିଦିଅ, ତାପରେ ମୋତେ ଖାଇବ। ବିଲେଇଟି ବି ରାଜି ହେଇଗଲା। ପ୍ରଥମେ ଚଢ଼େଇକୁ ପାଣିରୁ କାଢ଼ିଦେଲା। ତାପରେ କ'ଣ କହିଥିବ ବିଲେଇ? ମୁଁ ତତେ ଖାଇବି। ତାପରେ କହିଥିବ, ମୁଁ ତତେ ଖାଇବି। ଚଢ଼େଇଟି କହିଲା, ମୁଁ ତ ଓଦା ହେଇଯାଇଛି, ମୋ ଦେହ ଆଗେ ଶୁଖିଯାଉ, ତାପରେ ତମେ ମତେ ଖାଇବ। ଖାଇବ। ବିଲେଇଟି କହିଲା, ହଉ ଠିକ ଅଛି। ଏଇଭଳିଆ ଜଗୁ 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 ବିଲେଇଟି ଶୋଇପଡ଼ିଲା। ବିଲେଇଟି ଶୋଇପଡ଼ିଲା ଯେତେବେଳେ, ଚଢ଼େଇଟି କ'ଣ କରିଥିବ? ଉଡ଼ିକିନା ଉଡ଼ିକିନା ଫୁରକିନି ଉଡ଼ିକି ଚଢ଼େଇକି ପଳେଇଲା। ତାହେଲେ ଚଢ଼େଇଟି ଚାଲାକ ଥିଲା ନା ନାଇଁ? ଆଜ୍ଞା ଦିଦି। ଠିକ ଅଛି। ବୁଦ୍ଧି ବଳରେ ସେ ତାର କ'ଣ କଲା ନା ଜୀବନକୁ ବଞ୍ଚେଇ ପାରିଲା। ଏ ଗପଟି କେମିତି ଲାଗିଲା?